ଟପର୍ ତ ହେଇଛି, କିନ୍ତୁ ମୁଁ ପରିଶ୍ରମ କେବେ ଟପର୍ ହେବି ବୋଲି ଆଶା କରିକି କରିନଥିଲି, କିନ୍ତୁ ବହୁତ ଖୁସି ଲାଗୁଛି କି ମୁଁ ଟପର୍ ହେଇଛି। ଆମ ପୁରା ପରିଶ୍ରମର ଶ୍ରେୟ ମୁଁ ଇନଷ୍ଟିଚ୍ୟୁଟ୍କୁ ଦେବି, DSBMକୁ ଦେବି, ଆଉ ଆମ ମେଣ୍ଟର୍ ଯେ ଆମ ଗାଇଡ୍ ଡକ୍ଟର୍ ଡିଏନ୍ ମିଶ୍ର ପ୍ରିନ୍ସିପାଲ୍, ଆଉ ସବୁ ମୁହୂର୍ତ୍ତରେ ଆମକୁ ଯିଏ ହେଲ୍ପ କରିଛନ୍ତି, ଗାଇଡ୍ କରିଛନ୍ତି, ହେଉଛନ୍ତି ଆମ ପ୍ରକ୍ଟର୍ ଡକ୍ଟର୍ ସମୀରନ୍ ସାର୍, ଆଉ ବାକି ସବୁ ଫାକଲ୍ଟି ମେମ୍ବର୍ ଯିଏ ପୁରା ସବୁବେଳେ ଗାଇଡ୍ କରିଛନ୍ତି ଆମକୁ। ଯେତେବେଳେ ବି କେଉଁ ବି ମୁହୂର୍ତ୍ତରେ ଆମକୁ ଡାଉଟ୍ ହେଇଛି କି ଆମକୁ କିଛି ବି ସଲ୍ଭ କରିବାରେ ପ୍ରୋବ୍ଲେମ୍ ଆସେ, ସେ ସବୁବେଳେ ଆମକୁ ହେଲ୍ପ କରିଛନ୍ତି। ଆଉ ଲାଷ୍ଟ ବଟ୍ ନଟ୍ ଦ ଲିଷ୍ଟ, ମୋ ପେରେଣ୍ଟସ୍ ଆଉ ଭଗବାନ। କମର୍ସ ଯେହେତୁ ହେଉଛି ଗୋଟେ ପ୍ରାକ୍ଟିକାଲ୍ ସବଜେକ୍ଟ, ଆଉ ବହୁତ ପ୍ରାଗମେଟିକ୍ ଆପ୍ରୋଚ୍ ନେଇକି ପଢ଼ିବାକୁ ପଡ଼ିବ, ତ ଟିକିଏ ଜେନେରାଲ୍ ନଲେଜ୍ ଆପଣଙ୍କୁ ରଖିବାକୁ ପଡ଼ିବ କି ବାହାର ଦୁନିଆରେ କ'ଣ ହେଉଛି, ଆଉ ଆପଣଙ୍କୁ ସଲ୍ଭ ବି କରିବାକୁ ପଡ଼ିବ ସବୁ ପ୍ରୋବ୍ଲେମ୍ସ ବଗେରା। ତା'ପରେ ଆଗ ମୁଁ ତ ଏବେ PG ପାଇଁ ଫର୍ମ ପକାଇଛି, ମାଷ୍ଟର୍ସ ପାଇଁ ମୁଁ ଏବେ ଲେକ୍ଚର୍ସ ହେବା ପାଇଁ ଚାହୁଁଛି। ଆଜି ବାଣିଜ୍ୟର ଉତ୍କଳ ୟୁନିଭର୍ସିଟି ଅଧୀନରେ ସମସ୍ତ କଲେଜର ରେଜଲ୍ଟ ବାହାରିଛି, ସେଇଥିରେ ଆମର ଷ୍ଟୁଡ଼େଣ୍ଟ ସୁଶୀ ଶ୍ରାବଣୀ ଗୋଲ୍ଡ ମେଡ଼ାଲିଷ୍ଟ ଆଉ ୟୁନିଭର୍ସିଟି ଟପର୍ ହୋଇଛି। ତା ସହିତ ଆମର 30 ଜଣ ଛାତ୍ରଛାତ୍ରୀ A+ କ୍ୟାଟେଗୋରୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଇ COVID-19 ଏକ ବଡ଼ ସମସ୍ୟା ହୋଇଥିଲେ ମଧ୍ୟ ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରି ସେମାନେ ତାଙ୍କ କ୍ୟାରିୟର୍କୁ ଗଠନ କରିପାରିଛନ୍ତି। ଏହା ଏକ ଗୌରବମୟ ଜିନିଷ ଅନୁଷ୍ଠାନ ପାଇଁ ଆଉ ସମସ୍ତ ଛାତ୍ର ସମାଜ ପାଇଁ। ମୁଁ କହିବା ପାଇଁ ଚାହୁଁଛି ଯେ ଏବେ କମର୍ସର କ୍ୟାରିୟର୍ ଅପରଚ୍ୟୁନିଟିଜ୍ ବହୁତ ଅଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏକ ଛାତ୍ରୀ ଦିବ୍ୟାଂଶା ପ୍ରଧାନ BCom ଥାର୍ଡ଼ ଇୟର୍ରେ 21,50,000 ଟଙ୍କା ସାଲାରି ପ୍ୟାକେଜ୍ରେ DS କମ୍ପାନୀ ଦ୍ୱାରା ସିଲେକ୍ସନ୍ ହୋଇଛି। ତେଣୁ ଆମକୁ ଓଡ଼ିଶାରେ ଏ କମର୍ସ ଏଜୁକେସନ୍କୁ ଆହୁରି ପ୍ରପୋଗେଟ୍, ଆହୁରି ଆମକୁ କ୍ରିଏଟ୍ କରିବାକୁ ପଡ଼ିବ ତା'ର ଆୱାରନେସ୍। ତାଦ୍ୱାରା ଷ୍ଟୁଡ଼େଣ୍ଟମାନଙ୍କର ଏକ ବାଲାନ୍ସ କ୍ୟାରିୟର୍ ହୋଇପାରିବ।